ବନ୍ଧୁଗଣ ସମସ୍ତଙ୍କୁ ସ୍ୱାଗତ ଆଜିର ଏଇ ଭିଡ଼ିଓକୁ। ଆଜିର ଭିଡ଼ିଓ ଗୋଟେ ଇମ୍ପୋର୍ଟାଣ୍ଟ ବ୍ରେକିଂ ନ୍ୟୁଜ୍ ଅଛି, ଗୋଟେ ଖୁସିର ନ୍ୟୁଜ୍ ଅଛି ଯେ ବର୍ତ୍ତମାନ ଯେଉଁ ଆମ ଟ୍ରାନ୍ସଫର୍ ହବାର ଥିଲା, ଯେ ସାଧାରଣତଃ ଟ୍ରାନ୍ସଫର୍ ହେଉଛି ଆପଣମାନଙ୍କର ସେକେଣ୍ଡାରୀ ସ୍କୁଲର ଟ୍ରାନ୍ସଫର୍ ଅର୍ଡ଼ର ଅଲରେଡ଼ି ବାହାରି ଯାଇଛି। ଆଜି ମୁଁ ଏଇ ଭିଡ଼ିଓରେ ସେକେଣ୍ଡାରୀ ସ୍କୁଲର ଟ୍ରାନ୍ସଫର୍ ଅର୍ଡ଼ର ବିଷୟରେ ପୁରା ଇନ୍ ଡିଟେଲ୍ ଟ୍ରାନ୍ସଫର୍ ଅର୍ଡ଼ରଟିକୁ ଦେଖାଇବି, ଏବଂ ଆପଣମାନଙ୍କୁ ଯଦି ଆପଣ ଜଣେ ସେକେଣ୍ଡାରୀ ଟିଚର୍ ହେଇଥିବେ, ଗୋଟେ ହାଇସ୍କୁଲର ଟିଚର୍ ହେଇଥିବେ, ଯେଉଁ ଟ୍ରାନ୍ସଫର୍ ଆପ୍ଲାଏ କରିଥିବେ, ତେବେ ଆପଣମାନଙ୍କର ନାଁ ଅଛି କି ନାହିଁ ଆପଣ ଏଠି ମଧ୍ୟ ଲିଷ୍ଟରେ ଦେଖିପାରିବେ, ବା ଯାଇକି ତା'ର PDFଟିକୁ ଡାଉନଲୋଡ଼ କରିପାରିବେ। PDF ଡାଉନଲୋଡ଼ କରି ଆପଣ ଦେଖିପାରିବେ। ତ ଚାଲନ୍ତୁ ଆଗେ ଚିଠିଟି ପଢ଼ିଦେବା କ'ଣ ଅଛି କ'ଣ ନାହିଁ। ତା ପୂର୍ବରୁ ଚ୍ୟାନେଲକୁ ନିଶ୍ଚିତ ଭାବରେ କରନ୍ତୁ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚିପାରିବ। ତ ଦେଖନ୍ତୁ, ପ୍ରଥମେ ହେଲା ଯେ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରରୁ ଚିଠି ହେଇଛି। ଅଫିସ୍ ଅର୍ଡ଼ର ହେଇଛି 32060 ଏବଂ ଡେଟ୍ ପଡ଼ିଛି ଆଜିକାର ଡେଟ୍ 26/12/2022। 26 ତାରିଖ ଡେଟ୍ ପଡ଼ିଛି, ହେଉଛି 26/12। ପର୍ସନାନ୍ସ ଟୁ ଦି ପ୍ରୋଭିଜନ୍ ଲେଟ୍ ଡାଉନ୍ ଇନ୍ ନୋଟିଫିକେସନ୍ ନମ୍ବର ଏତିକି SMC ଇନ୍ 1/10/2018 ଇସ୍ୟୁଡ୍ ବାଇ ଗଭର୍ଣ୍ଣମେଣ୍ଟ ଇନ୍ ସ୍କୁଲ୍ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଓଡ଼ିଶା ଅନ୍ ରେକମେଣ୍ଡେସନ୍ ଅଫ୍ ଦି ଷ୍ଟେଟ୍ ଲେଭେଲ୍ ଟ୍ରାନ୍ସଫର୍ କମିଟି ବା SLTC 346 ଆସିଷ୍ଟାଣ୍ଟ ଟିଚର୍ ଆଣ୍ଡ ସିନିୟର SES ଏଜେମ୍ସ ଏଜ୍ ପର୍ ପ୍ରିଓରିଟି ଲିଷ୍ଟ ଜେନେରେଟେଡ୍ ଅନ୍ଲାଇନ୍ ଆଣ୍ଡ ଏନ୍କ୍ଲୋଜ୍ ଡେଟ୍ ଲେକ୍ସେସ୍ A1 ହେୟାର୍ ବାଇ ଟ୍ରାନ୍ସଫର୍ ଅନ୍ ମ୍ୟୁଚୁଆଲ୍ ବେସିସ୍ ଦେୟାର୍ ଟ୍ରାନ୍ସଫର୍ ହ୍ୟାଭ୍ ବିନ୍ ମେଡ୍ ଅନ୍ ଓନ୍ ରିକ୍ୱେଷ୍ଟ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଟ୍ରାନ୍ସଫର୍ଟ ହେଇଛି ଏଇଟା ସିନିୟର୍ ହେଡ଼୍ମାଷ୍ଟର୍ମାନଙ୍କର ଦରକାରୀ ମୁତାବକ ହେଇଛି, ଏବଂ ଆସିଷ୍ଟାଣ୍ଟ ଟିଚର୍ମାନଙ୍କର, ହାଇସ୍କୁଲ୍ ଆସିଷ୍ଟାଣ୍ଟ ଟିଚର୍ମାନଙ୍କର ମ୍ୟୁଚୁଆଲ୍ ବେସିସ୍ରେ ଟ୍ରାନ୍ସଫର୍ ଅର୍ଡ଼ର୍ଟି ହେଇଛି। ଦେଶ ଅଲ୍ ସେଲ୍ ବି ରିଲିଭ୍ଡ ସାଇମଲ୍ଟେନିୟସ୍ଲି ଅନ୍ ଓ୍ୱାନ୍ ଡେ, ଦେଟ୍ ଇଜ୍ 30/12/22। 30/12/22 ସେମାନେ ରିଲିଭ୍ ହେବେ। ଇଭିନ୍ ଇଫ୍ ଦେୟାର ଇଜ୍ ଭ୍ୟାକେସନ୍ ଅର୍ ସମ୍ୱାନ୍ ଇଜ୍ ଅନ୍ ଲିଭ୍, ଯଦି କେହି ଛୁଟି ଥିବେ, ଦଜ୍ ହୁ ଆର୍ ଅନ୍ ଲିଭ୍ ସେଲ୍ ବି ରିଲିଭ୍ଡ ଇନ୍ ଆବ୍ସେଣ୍ଟିଆ ୱାନ୍ ରିଲିଭ୍ଡ ନୋ ରିପୋଷ୍ଟିଂ ଇନ୍ ସେମ୍ ସ୍କୁଲ୍ ୱିଲ୍ ବି ଡନ୍ ବାଇ ଡିଓ ୱିଦାଉଟ୍ ପିରିୟଡ୍ ଆପ୍ରୋଭାଲ୍ ଅଫ୍ ଦି ଡାଇରେକ୍ଟର। ସେ କହିଲେ ଦେଶ ଆଲ୍ ଅଲ୍ ବି ରିଲିଭ୍ ସାଇମିଲିଟେନିୟସ୍ଲି, ସବୁ ସାଙ୍ଗରେ ରିଲିଭ୍ ହେବେ, ଯେତିକି 30/12 ଭିତରେ, ଦେଟ୍ ଇଜ୍ ଅନ୍ 30/12 ଭିତରେ। ଯଦି କେହି ଲିଭ୍ରେ ଥିବେ, ଦଜ୍ ହୁ ଆର୍ ଅନ୍ ଲିଭ୍ ସେଲ୍ ବି ରିଲିଭ୍ଡ ଇନ୍ ଆବ୍ସେଣ୍ଟିଆ ୱାନ୍ ରିଲିଭ୍ଡ ଅନ୍ ନୋ ରିପୋଷ୍ଟିଂ ଇନ୍ ସେମ୍ ସ୍କୁଲ୍ ୱିଲ୍ ବି ଡନ୍ ବାଇ ଦି ଡିଓ ୱିଦାଉଟ୍ ପିରିୟଡ୍ ଆପ୍ରୁଭାଲ୍ ଅଫ୍ ଦି ଡାଇରେକ୍ଟର। କାରଣ ଦି ଡିଷ୍ଟ୍ରିକ୍ଟ କ୍ୟାଡର୍ LSES ଟିଚର୍ସ ଇନକ୍ଲୁଡିଂ ଇନିସିଆଲ୍ ଆପଏଣ୍ଟମେଣ୍ଟସ୍ ଯେମାନେ ହେଇଛନ୍ତି, ଲାଇକ୍ ସାଂସ୍କ୍ରିତ ଟିଚର୍, ହିନ୍ଦୀ ଟିଚର୍, PET ଏଭେଲେବିଂ ଇଣ୍ଟର୍ଡିଷ୍ଟ୍ରିକ୍ଟ ଜିଲ୍ଲା ଜିଲ୍ଲା ଭିତରେ ଟ୍ରାନ୍ସଫର୍ ସେଲ୍ ବି ଜୁନିୟର୍ ଟୁ ଜୁନିୟର୍ ମୋଷ୍ଟ ଇନ୍ ଦି ନ୍ୟୁ ଡିଷ୍ଟ୍ରିକ୍ଟ ଇନ୍ ଇଜ୍ ଆର୍ କ୍ୟାଡର୍ ସାର୍ ସଚ୍ ସେଇମାନେ ଟିଚର୍ମାନଙ୍କ ପାଇଁ ନାଓ ଟ୍ରାନ୍ସଫର୍ କ୍ୟାନ୍ ନଟ୍ ଏଭେଲ୍ ଦି ଫେସିଲିଟି ଅଫ୍ ଦି ଇଣ୍ଟର୍ ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ଇନ୍ ଫ୍ୟୁଚର୍। ସେ କହିଲା ତେଣୁ ସେଇମାନଙ୍କ ପାଇଁ ଯେମାନେ ପକାଇଛନ୍ତି ହିନ୍ଦୀ ଟିଚର୍ କି PET ଟିଚର୍, ସେମାନଙ୍କ ପାଇଁ ସାଂସ୍କ୍ରିତ ଟିଚର୍, ସେମାନଙ୍କ ପାଇଁ ନାଓ ଟ୍ରାନ୍ସଫର୍ କ୍ୟାନ୍ ନଟ୍ ଏଭେଲ୍, ବର୍ତ୍ତମାନ ଟ୍ରାନ୍ସଫର୍ ସେମାନେ ହେଇପାରିବେ ନାହିଁ, ଫେସିଲିଟି ନାହିଁ ଅନ୍ ଇଣ୍ଟର୍ ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ଇନ୍ ଫ୍ୟୁଚର୍, ସେମାନେ ଜିଲ୍ଲା ଜିଲ୍ଲା ଭିତରେ ହେଇପାରିବେନି। ଏଣ୍ଡ ଏଣ୍ଟ୍ରି ଟୁ ଦି ଏଭବ୍ ଇଫେକ୍ଟ ସେଲ୍ ବି ମେଡ୍ ଇନ୍ ଦି ସର୍ଭିସ୍ ବୁକ୍ ଇନ୍ ଦି ନ୍ୟୁ ଡିଷ୍ଟ୍ରିକ୍ଟ ଆଫ୍ଟର୍ ଜଏନିଂ, ନୋ TC ୱିଲ୍ ବି ଆଲାଉଡ୍ ଫର୍ ଦି ପର୍ପଜ୍। ସେ କହିଛି ଏଣ୍ଡ ଏଣ୍ଟ୍ରି ଟୁ ଦି ଏଭବ୍ ଇଫେକ୍ଟ ସାଇଟେଡ୍ ବି ମେଡ୍ ଇନ୍ ସର୍ଭିସ୍ ବୁକ୍, ସର୍ଭିସ୍ ବୁକ୍ରେ ଲେଖାଯିବ ଯେତେବେଳେ ସେ ନ୍ୟୁ ଡିଷ୍ଟ୍ରିକ୍ଟ ଜଏନିଂ କରିବେ। ଦେଖନ୍ତୁ, ଆସିଗଲା ପ୍ରଥମେ ଆପଣମାନଙ୍କର, ଦେଖନ୍ତୁ ଆସିଗଲା, ଏଇଟା ହେଉଛି NXS 1, ନେମ୍ ଅଫ୍ ଦି ସ୍କୁଲ୍ ହୁଇଚ୍, ଟିଚର୍ ଟାଇପ୍ ହେଲା କଣ୍ଟାକ୍ଟ ହିଣ୍ଡି, କଟକରେ ଚାକିରି କରିଥିଲେ, ସେ ଆସିଲେ ଅନୁଗୁଳ, ଟୁ ଅନୁଗୁଳ କେ ସ୍କୁଲ୍କୁ ଆସିଲେ, ସେଗ ପ୍ରମିଳା ସାହୁ, ତାପରେ ଆସିଲା ରମାକାନ୍ତ ବିଶ୍ୱାଳ କଣ୍ଟାକ୍ଟ ଟିଚର୍ ହିନ୍ଦୀ, ତେବେ ରଜାଲିନ ରାଉତ କଣ୍ଟାକ୍ଟ ଟିଚର୍ ହିନ୍ଦୀ। ତ ପ୍ରଥମେ ଏଠି ଦେଖା ହେଇଛି ଯେ ଏଗୁଡ଼ା ମ୍ୟୁଚୁଆଲ୍ ଗ୍ରାଉଣ୍ଡର ସବୁ ଟ୍ରାନ୍ସଫର୍ ହେଇଛି। ତ ମ୍ୟୁଚୁଆଲ୍ ଗ୍ରାଉଣ୍ଡର କିପରି ଭାବରେ ଇଏ ଆସିଲେ ଅନୁଗୁଳରୁ କଟକ, ଦେଖନ୍ତୁ ପ୍ରଥମଟା ଅଛି, ଦେଖନ୍ତୁ ଭଲ ଭାବେ ଦେଖନ୍ତୁ ଯେ କଟକ ଏଠି ଆସି କ'ଣ ଅଛି, ଏଇ ସ୍କୁଲଟାକୁ କିଏ ଟିଚର୍ ଗଲା, ଯେ ପ୍ରମିଳା ସାହୁ ଗଲା କିଏ ଟିଚର୍, ନା ଆପଣମାନଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟ, ପୁଣି ଦେଖନ୍ତୁ ଏଠି ଅନୁଗୁଳ ଡିଷ୍ଟ୍ରିକ୍ଟ କଟକକୁ ଆସିଲା କିଏ, ହେଉଛି ରମାକାନ୍ତ ବିଶ୍ୱାଳ, ମାନଙ୍କ ଟ୍ରାନ୍ସଫର୍ ସବୁ ମ୍ୟୁଚୁଆଲ୍ ଗ୍ରାଉଣ୍ଡରେ ସବୁ ହେଇଛି। ତେଣୁ ସବୁ ମ୍ୟୁଚୁଆଲ୍, ଅନୁଗୁଳ କଟକ, କଳାହାଣ୍ଡି ଯାଜପୁର, ଯାଜପୁର କଳାହାଣ୍ଡି, ଦେଖନ୍ତୁ କଳାହାଣ୍ଡି ଯାଜପୁର, ଯାଜପୁର କଳାହାଣ୍ଡି, ସୋନପୁର ବଲାଙ୍ଗୀର, ବଲାଙ୍ଗୀର ସୋନପୁର, ଏଇଟା ସବୁ ମ୍ୟୁଚୁଆଲ୍ ଗ୍ରାଉଣ୍ଡରେ ଟ୍ରାନ୍ସଫର୍ ହେଇଛି ସାଧାରଣତଃ ଏଠି ଯେତେବେଳେ। ତ ଏଇ ଲିଷ୍ଟଟି ଆପଣମାନଙ୍କୁ ମୁଁ PDFରେ ଦେଇଦେବି, ଆପଣମାନେ PDFକୁ ଯାଇକି ଆପଣମାନେ କ'ଣ କରିବେ, ଡାଉନଲୋଡ଼୍ କରିବେ। ତ ଡାଉନଲୋଡ଼୍ କରିକି ଆପଣ ଦେଖନ୍ତୁ, ଆପଣ ଯଦି ମ୍ୟୁଚୁଆଲ୍ରେ ପକାଇଥିବେ ତେବେ ଆପଣମାନଙ୍କର ମ୍ୟୁଚୁଆଲ୍, କେବଳ ମ୍ୟୁଚୁଆଲ୍ ଡାଟା ବାହାରିଛି, ଏବଂ କେତେଟି ହେଇଛି ଦେଖନ୍ତୁ, ଟୋଟାଲ୍ ସିରିଏଲ୍ ନମ୍ବର ଯଦି ଆମେ ଯିବା ତଳକୁ, ଦେଖନ୍ତୁ ଏଠି ଜଏଣ୍ଟ ଡାଇରେକ୍ଟର ସାଇନ୍ ମାରିଛନ୍ତି, ଟୋଟାଲ୍ 346ଟି ହେଇଛି, ହେଲା ଏଠି ସିନିୟର SES ଏଜେମ୍ସ ହେଇଛି
କୋରାପୁଟ ଲକ୍ଷ୍ମୀଧର କୋରାପୁଟ ମାନେ ସବୁ ଗାଁ ମ୍ୟୁଚୁଆଲ ଗ୍ରାଉଣ୍ଡର କେବଳ ହେଇଛି ଦେଖନ୍ତୁ ଏଠି ସବୁ ମ୍ୟୁଚୁଆଲ ଏଠି ହେଉଛି ସିନିୟର ହେଡ଼ମାଷ୍ଟରମାନଙ୍କର ମ୍ୟୁଚୁଆଲ ଗ୍ରାଉଣ୍ଡର ବି ହେଇଛି ତ ସବୁ ମ୍ୟୁଚୁଆଲ ଗ୍ରାଉଣ୍ଡର ହେଇଛି ଆପଣମାନେ ଦେଖିପାରିବେ ଯେତିକି ହେଇଛି ମ୍ୟୁଚୁଆଲ ଗ୍ରାଉଣ୍ଡ ସବୁ ହେଇଛି ଭଲ ଭାବରେ ଦେଖନ୍ତୁ ଏଇଟା ହେଲା ମ୍ୟୁଚୁଆଲ ଗ୍ରାଇଣ୍ଡର ଗ୍ରାଉଣ୍ଡରେ ସବୁ ହେଇଛି ସିନିୟର ହେଇଜେଡ଼ ମାନଙ୍କର ଆପଣମାନେ ଲକ୍ଷ୍ୟ କରନ୍ତୁ ତ ଏଇଭଳିଆ ଯାହା ହଉ ଗୋଟେ ସେକେଣ୍ଡାରେ ଟ୍ରାନ୍ସଫର୍ ଅର୍ଡ଼ର ଆର ବର୍ଷ ବି ଆଗେ ବାହାରିଥିଲା ଏ ବର୍ଷରେ ବି ଆଗେ ବାହାରିଲା ତାପରେ ଦେଖାଯାଉ କିସ ହେଉଛି ତ ବର୍ତ୍ତମାନ ଦେଖନ୍ତୁ ଆପଣମାନଙ୍କର ଏଇଟା ଅଲରେଡ଼ି କେଇଠି ନା 307 ରୁ 346 ଯେଉଁ ଆସିଲା ଏଠି ଦେଖନ୍ତୁ ଆଗରେ 307 ରୁ 346 ମାନେ 307 ରୁ ଆପଣମାନଙ୍କର ଆସିଗଲା ହେଉଛି ସିନିୟର SES AGM ମାନଙ୍କର ସବୁ ଟ୍ରାନ୍ସଫର୍ ହେଇଛି ଏବଂ ତାପରକୁ ହେଇଛି TGT PCM ମାନଙ୍କର ହେଇଗଲା 306 ପର୍ଯ୍ୟନ୍ତ ଏ ଲିଷ୍ଟଟା ଦେଖନ୍ତୁ 306 ପର୍ଯ୍ୟନ୍ତ TGT PCM ହେଇଛି କେତେ ଜଣଙ୍କର TGT PCM ଆପଣମାନଙ୍କର ହେଇଛି ଦେଖନ୍ତୁ 297 296ରେ ଆସିଲା TGT Arts ଆସିଲା TGT Arts ଏରିକ ହେଇଛି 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 TGT Arts ଆସିଲା ଆପଣମାନଙ୍କର ଅଲରେଡ଼ି ହେଉଛୁ 283 ତାପରେ ସିନିୟର SES ହେଡ଼ମାଷ୍ଟର ପୁଣି ହେଇଛି 282ରୁ ହେଲା 282ରୁ ହେଇଛି ବର୍ତ୍ତମାନ ଅଲରେଡ଼ି କେତେ ପର୍ଯ୍ୟନ୍ତ ପୁରା ଆପଣମାନଙ୍କର ହେଇଛି ଦେଖନ୍ତୁ ସିନିୟର SES ହେଡ଼ମାଷ୍ଟର ହେଇଛି ସମସ୍ତଙ୍କର ଏଠି ଯେ ଅଲରେଡ଼ି ହେଇଛି ଏଠି ଦେଖନ୍ତୁ ଚାଲିଛି ଏଠି ଆସିଗଲା ଯେ 239 ତାପରେ ସାଂସ୍କ୍ରିଟ IT ହେଇଛି ବର୍ତ୍ତମାନ 238ରୁ ସାଂସ୍କ୍ରିଟ ଟିଚରମାନଙ୍କର ହେଇଛି PET ହେଇଛି 230ରୁ PET ଟିଚରମାନଙ୍କର ହେଇଛି ଭଲ ଭାବରେ ଦେଖନ୍ତୁ 230 PET ଟିଚରମାନଙ୍କର ଏଇଠି ହେଲା ଅଲରେଡ଼ି ହିନ୍ଦୀ ଚାଲିଲା 213ରୁ ଅଲରେଡ଼ି ହିନ୍ଦୀ ଚାଲିଲା ହେଲା ତାପରେ TGT କଣ୍ଟ୍ରାକ୍ଚୁଆଲ TGT PCM କଣ୍ଟ୍ରାକ୍ଚୁଆଲ ମାନଙ୍କର ବି ହେଇଛି ମାନେ ଯେମାନଙ୍କର କଣ୍ଟ୍ରାକ୍ଚୁଆଲ ମାନେ ବିଶ୍ୱାସ କରନ୍ତୁ ଯେମାନଙ୍କର ଅଲରେଡ଼ି 6 ବର୍ଷ ହେଇନାହିଁ ଦେ ଆର୍ କଣ୍ଟ୍ରାକ୍ଚୁଆଲ ଯେଉଁଟା ଇନିସିଆଲ ଆପଏଣ୍ଟମେଣ୍ଟ ଯେଉଁମାନେ ରେଗୁଲାର ହେଇନାହାନ୍ତି ଏବେ ସିନା ସେମାନେ ରେଗୁଲାର ଡିକ୍ଲାର କରିବା ପ୍ରକାର କିନ୍ତୁ ଯେଉଁମାନଙ୍କର ଅଲରେଡ଼ି 6 ବର୍ଷ ହେଇନାହିଁ ତାଙ୍କର ମଧ୍ୟ ହେଇଛି କଣ୍ଟ୍ରାକ୍ଚୁଆଲ TGT ମାନେ ମ୍ୟୁଚୁଆଲ ଗ୍ରାଉଣ୍ଡରେ ଅଲରେଡ଼ି କଣ୍ଟ୍ରାକ୍ଚୁଆଲ TGT ବି ହେଇଛି ସେଠିକ କଣ୍ଟ୍ରାକ୍ଚୁଆଲ TGT PCM ବି ହେଇଛି ମାନେ ଦେଖନ୍ତୁ କେମିତି ଟ୍ରାନ୍ସଫର୍ ହେଇଛି ସେମାନଙ୍କର ସବୁ ମ୍ୟୁଚୁଆଲ ଗ୍ରାଉଣ୍ଡରେ ହେଇଛି କଣ୍ଟ୍ରାକ୍ଚୁଆଲ TGT PCM ବି ହେଇଛି ତାପରେ ଅଛି କଣ୍ଟ୍ରାକ୍ଚୁଆଲ TGT ତାପରେ ଚାଲିଲା ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ TGT Arts ବି ହେଇଛି ତ ଏଇଭଳିଆ ଦେଖନ୍ତୁ ଆପଣମାନଙ୍କର ନାଁ ଅଛି କି ନାହିଁ ଆପଣ ଯାଇକି ଟେଷ୍ଟ କରୁଛୁ ବର୍ତ୍ତମାନ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସକୁ ପଳେଇ ଯାଆନ୍ତୁ ଯାଇକି ଆପଣମାନେ ଦେଖିଦିଅନ୍ତୁ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଯାଇକି ଏ ଲିଷ୍ଟ ଡାଉନଲୋଡ଼ କରିକି ଆପଣ ଦେଖିଦିଅନ୍ତୁ ଯେ ଆପଣ ଯଦି ପକେଇଥିବେ ମ୍ୟୁଚୁଆଲ ଗ୍ରାଉଣ୍ଡରେ କେବଳ ମ୍ୟୁଚୁଆଲ କଥା କହୁଛି ମ୍ୟୁଚୁଆଲ ଗ୍ରାଉଣ୍ଡରେ ଯଦି କଣ୍ଟ୍ରାକ୍ଚୁଆଲ ହେଇଥିବେ ଆର୍ଟ୍ସ କି ସାଇନ୍ସ କି ଆପଣ PET କୌଣସି ବି ହେଇଥିବେ ତେବେ କ'ଣ ହେବ ନା ଆପଣ ଦେଖିଦିଅନ୍ତୁ ଅଲରେଡ଼ି ଆପଣମାନଙ୍କର ଟ୍ରାନ୍ସଫର୍ ହେଇଛି କି ନାହିଁ ତ ଦେଖିପାରିବେ ଏଇଟା ହାଇସ୍କୁଲ ଆର ବର୍ଷ ବି ଅଧିକା ପାଇଥିଲେ ଦୁଃଖର କଥା ଏଲିମେଣ୍ଟାରୀମାନଙ୍କର କେବେ କ'ଣ ବାହାରୁଛି ବାହାରିଲେ ମୁଁ ନିଶ୍ଚିତ ରୂପରେ ଆପଣମାନଙ୍କୁ ଭିଡ଼ିଓ ନିହାତି ଶୀଘ୍ର କରିକି ଦେବି ତ ଆପଣମାନେ ମଧ୍ୟ ବାରମ୍ବାର ଚ୍ୟାନେଲକୁ ଦେଖୁଥାନ୍ତୁ ସବସ୍କ୍ରାଇବ୍ କରିଥାନ୍ତୁ ଅନ୍ୟ ଚ୍ୟାନେଲ ଏଇ ଚ୍ୟାନେଲ ସବ୍ ଚ୍ୟାନେଲ ଅଛି ତାକୁ ଯାଇକି ଦେଖନ୍ତୁ ଆଶା କରୁଛି ଆଜି ପାଇଁ ଏତିକି ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ ସେତେବେଳେ ପର୍ଯ୍ୟନ୍ତ ମୋତେ ଦେବି ଦେ ରହୁଛି ନମସ୍କାର।